ଚାରିଟା ଜାଗାରେ କ୍ୟାବେଲଟାକେ ଦୌଡ଼ୁଛେ କରିବାନି କାହାକୁ ଆଣି ଆସୁଛ ତ ସ୍କୁଲଟା ପ୍ରଶ୍ନ ପଚାରୁ ହେଲା ଆପଣ ଆଉ କିଛି ଅଳଙ୍କାର ଗାଇବେନି ଗୀତ ଗାଇବେନି ସିଧା କାହାକୁ ଆଣିକି ହଉ ଆଜ୍ଞା।
ଖାଲି ସୁନ୍ଦରୀ ଦେଖିକି କହୁଛ ମୋର ତାଙ୍କ ମନରେ ପାଉନି ଆଜ୍ଞା ମନ ପାଉନି ସାର ଆଜ୍ଞା ସେମାନେ ଭୁଲି ଯାଇଛନ୍ତି ଯୋଉ ପ୍ରଶ୍ନ ମୁଁ କହିକି ଯାଇଥିଲି ସେ ପ୍ରଶ୍ନର ଉତ୍ତର ନ ଜାଣି ଭୁଲି ଯାଇଛନ୍ତି ବାଟ ପଢା ହେଉଛନ୍ତି ସେଥିରୁ ଆଉ ଆଉ ଦଶଟା ପଚାରନ୍ତୁ ପୁରୀ ଶ୍ରୀମନ୍ଦିରରେ ଚାରୋଟି ଦ୍ୱାରା ବ୍ରାଘ୍ୟ ଅଶ ହସ୍ତି ସିଂହ ଆଜ୍ଞା ଆଉ ଚାରୋଟି ପକ୍ଷୀ ଦ୍ୱାରା ଏହା ତ Oh,
ଧରି ନିଅ। ପ୍ରଥମ ହେଲା ଆଜ୍ଞା ପ୍ରଥମ ସିଂହ ଦ୍ୱାରରେ ପ୍ରଥମ ଆଜ୍ଞା ହେଲା ଅରୁଣପକ୍ଷ ଅଛନ୍ତି ରୂପ ଦ୍ୱାରରେ ପଶ୍ଚିମ ଦ୍ୱାରରେ ଗରୁଡ କାହିଁକି କହିବାକୁ ଯିବି ନା ଭଗବାନଙ୍କର ଦର୍ଶନ ଗରୁଡ ପଛରେ ହେଲେ ପଛ କହିଲେ ପଶ୍ଚିମ ଏ ନିଆର ପଶ୍ଚିମରେ ଆଜ୍ଞା ଗରୁଡ ପଶ୍ଚିମ ଦର୍ଶନ କରନ୍ତି ନାହିଁ।
ପୃଥିବୀ ଆମର ଯେଉଁ ଦିନ ରଜପତି ହେଉଛି ଏ ରଜପତି ଦିନ ବିମଳାଙ୍କର ଆଜ୍ଞା ଝିଅ ମନି ପୃଥିବୀ ମା ସେ ମଧ୍ୟ ଆଜ୍ଞା ବିମଳା ମା ଏଇ ସଂକ୍ରାନ୍ତି ଦିନ ଯେଉଁ ରଜପତି ଦିନ ପୃଥିବୀ ମା ଯେଉଁ ଦିନ ରଜପତି ହୁଅନ୍ତି ସେ ଦିନ ଆଜ୍ଞା ବିମଳାଙ୍କୁ ଦର୍ଶନ କରିବା ମନା ହୁଏ ଆଜ୍ଞା ଆଜ୍ଞା
ପଡ଼ିଛି।